ಅಲ್ಲಿ ಯೋಚನೆ ಮೊಬೈಲ್ ಬಾಗರ ଆଉ ସେଥିପାଇଁ ଆମର ସନ୍ଧ୍ୟାବେଳେ ଷ୍ଟାର୍ଟ ହେଇଥିଲା ମେହେନ୍ଦୀର କାର୍ଯ୍ୟକ୍ରମ। ସେ ପୁଣି ଆଉ କୋଉ ମେହେନ୍ଦୀ ଆର୍ଟିଷ୍ଟ ନୁହଁ, ଆମ ଗାଁ ଝିଅ। ଆଉ ଆମ ଗାଁ ଝିଅ ପିଲା ସେମିତି ମେହେନ୍ଦୀ କରି କଣ କେହି କରିପାରିବେ? ଆଉ ମେହେନ୍ଦୀ କେମିତି ଦେଇଛି କମେଣ୍ଟରେ କହିବ। ମେହେନ୍ଦୀ କାର୍ଯ୍ୟକ୍ରମ ସରୁ ସରୁ ମୁଁ ପଳେଇଥିଲି ସାଙ୍ଗ ଘରକୁ ଠାକୁର ପୂଜା ଦେଖିବା ପାଇଁ। କାହିଁକିନା ଆଜି ତାଙ୍କର ଲାଷ୍ଟ ଦିନ, ଯୋଉଟାକି 3 ଦିନ ଧରି ହଉଥିଲା ଠାକୁର ପୂଜା। ଆଉ ସେ ଜଗନ୍ନାଥକୁ ଆଜି ବିଦାୟ ଦେବାର ଲାଷ୍ଟ ଦିନ। ଆଉ କାଲି ସକାଳେ ହେଲେ ପୁଣି ଭାଇର ବାହାଘର, ସେଠି ପୁଣି ଦୁନିଆ କାମ। ସେଥିପାଇଁ ଠାକୁରଙ୍କୁ ଜୁହାର ହେଇ ମୁଁ ପଳେଇଥିଲି ଘରକୁ। ଆଉ ସକାଳୁ ସକାଳୁ ଆମର ଷ୍ଟାର୍ଟ ହେଇଥିଲା ସବୁ ବିଧିବିଧାନ କାର୍ଯ୍ୟ। ଆଉ ଆମର ଫାଷ୍ଟ କାଣ୍ଡ ଗଳସ ନେଇ ପଳେଇଥିଲେ ଠାକୁରଙ୍କ ପାଖକୁ। କାହିଁକିନା ଠାକୁରଙ୍କ ଘରୁ ପାଣି ଆସିଲେ ମୋ ଭାଇ ଗାଧେଇବ। ଠାକୁରଙ୍କ ଘର ଆସିଲା ପରେ ଆମର ଷ୍ଟାର୍ଟ ହେଇଥିଲା ମଙ୍ଗୁଳା କାର୍ଯ୍ୟକ୍ରମ। ମୋ ଭାଇ ଆକୁ ଗୋଟେ ଥର ତ ଭାଙ୍ଗିବାର ନଥିଲା। ଆଉ ତାକୁ ଦିଆଯାଇଥିଲା ସେକେଣ୍ଡ ଚାନ୍ସ। ସେ ସେକେଣ୍ଡ ଚାନ୍ସ ବି ପଳେଇଥିଲା। ଲାଷ୍ଟକୁ ପାରିଲାନି, ସେ ଗୋଇଠି ମାରି ଭାଙ୍ଗିଦେଲା। ଆଉ ତାପରେ ଆମର ଷ୍ଟାର୍ଟ ହେଇଥିଲା ଫେସିଆଲ କାର୍ଯ୍ୟକ୍ରମ। ଯାହା ବି ହେଲେ ବାହାଘର ନା, ଯାହା ହ୍ୟାଣ୍ଡସମ୍ ଦେଖାଯିବ ଆଜି। ଏ ଆଗକୁ ଆହୁରି ମଜାଦାର ଭିଡ଼ିଓ ଆଉ ଏଣ୍ଟରଟେନମେଣ୍ଟ ଅଛି। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ବଢ଼ିଆ ଲାଗିବ। ଆଉ ଇଏ ହେଉଛି ମୋ ଭାଇର ଫାଇନାଲ ଲୁକ୍। ଆପଣ କେମିତି ଲାଗୁଛି ନିହାତି କମେଣ୍ଟରେ ଜଣେଇବ। କିଛି ସମୟ ପାଇଁ ଆମର ଫଟୋ ଉଠା ସାରି ବାହାରିଥିଲା ବର ପ୍ରସେସନରେ। ବର ବାହାରୁ ଆମର 8ଟା ବାଜିଗଲି। ଆଉ କନ୍ୟା ଘରେ ପହଞ୍ଚିଲା ବେଳକୁ ନିହାତି 1-2ଟା ହେଇଯିବ। ନା ଭାଇ, କନ୍ନିକାରୁ ଭଦ୍ରକ ଯିବାକୁ ପଡ଼ିବ ନା, ଭଦ୍ରକରେ କେତେ ବାଟ ରହିଲାଣି। ତାପରେ ଆମର ଷ୍ଟାର୍ଟ ହେଇଥିଲା ବରର ପ୍ରସେସନ। ହେଲୋ ଲେସି ବର କନ୍ୟାର ଭାର ପହଞ୍ଚିଗଲା। ଆଉ ମୁଁ ଚାହୁଁନି କି ଭିଡ଼ିଓକୁ ଲଙ୍ଗ କରିବା ପାଇଁ, ସେଥିପାଇଁ ମୁଁ ଆର ପାର୍ଟ 2 ଆଣିଲି। ଆପଣମାନେ ନିହାତି ଦେଖିବେ। ତବେ ମୁଁ ରହୁଛି, ଦେଖା ହବ ପାର୍ଟ 2ରେ।